ଫ୍ରେଣ୍ଡସ୍ ଆଉ ଗୋଟେ ମୁଁ ଟେକ୍ନୋଡା ଚ୍ୟାନେଲକୁ ଦେଖନ୍ତୁ ଓଡବ୍ଲ୍ୟୁସିରେ ଆଉ ଏକ ରିକ୍ରୁଟମେଣ୍ଟ ଆସିଛି ଯେଉଁଟାକି ଜୁନିୟର କ୍ଲର୍କ 2019 ଯେଉଁଟାକି ଡାଇରେକ୍ଟର ଅଫ୍ ଫିସରିସରେ ତ ଚାଲନ୍ତୁ ଡିଟେଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିକି ଦେଖିନେବା ତ ଡେସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେଇଦେଉଛି ସେଠୁ ମଧ୍ୟ ଆପଣ ଚେକ୍ କରିପାରିବେ ତ ଦେଖିବା କ'ଣ ସବୁ ରହିଛି ଡିଟେଲ୍ସ ତ ଇଏ ରହିଗଲା ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଲେଖା ହେଇଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଫର୍ ରିକ୍ୱାରମେଣ୍ଟ ପୋଷ୍ଟ ଅଫ୍ 19 ଅଣ୍ଡର ଦି ଜୁନିୟର କ୍ଲର୍କ ଅଣ୍ଡର ଦି ଫିସରିସ୍ ଡାଇରେକ୍ଟର ଅଫ୍ ଫିସରିସ୍ ତ ଦେଖନ୍ତୁ 19ଟା ପୋଷ୍ଟ ଆପଣ ଜୁନିୟର କ୍ଲର୍କରେ ଆସୁଛି ଯାହାର ଅନଲାଇନ୍ ପ୍ରୋସେସ୍ ରହୁଛି ଆପଣ 20 ଡିସେମ୍ବର 2021 ଟୁ 20 ଜାନୁଆରୀ 2022 ପର୍ଯ୍ୟନ୍ତ ତ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଆସିଯିବ ଯାହା ଯାହା ଆପ୍ଲାଏ ପ୍ରୋସେସ୍ କ୍ୱାଲିଫିକେସନ୍ କ'ଣ ଏଜ୍ ଲିମିଟ୍ କ'ଣ ସବୁ ଡିଟେଲ୍ସ ଅଛି ତ ଡାଇରେକ୍ଟଲି ଆମେ ଦେଖିବା ଭ୍ୟାକେନ୍ସି କ'ଣ ଅଛି କେତୋଟି ଟୋଟାଲ୍ ଭ୍ୟାକେନ୍ସି ଆଉ କେଉଁ ଡିପାର୍ଟମେଣ୍ଟ କ'ଣ ସବୁ ଦିଆଯାଇଛି ତ ଡାଇରେକ୍ଟଲି ଆମେ ଡାଉନକୁ ଆସିଯିବା ଦେଖିବା ଭ୍ୟାକେନ୍ସି କେଉଁଠି ରହୁଛି ଭ୍ୟାକେନ୍ସି ତ ଇଏ ରହିଗଲା ଦେଖନ୍ତୁ ଡାଇରେକ୍ଟର ଅଫ୍ ଫିସରିସ୍ ତ ଡିଟେଲ୍ସ ଏ ଦେଖନ୍ତୁ ଭ୍ୟାକେନ୍ସି ଡାଇରେକ୍ଟର ଅଫ୍ ଫିସରିସ୍ ରହୁଛି ଯେଉଁଟା କି ଜୁନିୟର କ୍ଲର୍କ ଯେଉଁଟା କ୍ୟାଟେଗୋରି ୱାଇଜ୍ ଅଛି ଟୋଟାଲ୍ ନମ୍ବର ଅଫ୍ ହେଉଛି ଆପଣଙ୍କ ପୋଷ୍ଟ 19ଟି ତ ଏ ଥିଲା ଏକ ଛୋଟ ଇନଫର୍ମେସନ୍ ଯେଉଁଟାକି ସେ ଜୁନିୟର କ୍ଲର୍କ ଓଡବ୍ଲ୍ୟୁଏସ୍ଆର୍ ଯେଉଁ ରିକ୍ୱାରମେଣ୍ଟ ନ୍ୟୁଲି ଆଡ଼ଭର୍ଟାଇଜମେଣ୍ଟ ଆସି ତାର ଉପରେ ଥିଲା ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସେୟାର୍ ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।